କୃଷ୍ଣାମସ୍ତି ବ୍ଲଗ୍କେ ଆପଣମାନଙ୍କେ ମୁଇଁ ସ୍ୱାଗତ ଜଣଉଛେ। ଆଇଟା ଟାଇମ୍ ହେଉଛେ 6 ମର୍ଣ୍ଣିଂର 6 ବଜବା ଲାଗି କେତେ ମିନିଟ୍ ବାକି ଅଛେ। ଆଉ ଆମେ ଯାଉଛୁ ମର୍ଣ୍ଣିଂ ୱାର୍କ ଲାଗି, ମୁଇଁ ମୋର ମା ଆଉ କୃଷ୍ଣା ଆଉ ଗୋଟେ ନାନୀ ବି ଯିସନ୍ ସାଙ୍ଗେ। ତ ମର୍ଣ୍ଣିଂରୁ ଆମେ ଟିକେ ଡେରିରେ ଯିସୁଁ, ଜଲ୍ଦି ଉଠି ନାଇଁ ପାରୁ ସେଥିର୍ଲାଗି। ଆଉ ବହୁତ ବି ଯିସନ୍ ଯେନ୍ମାନେ କି ରିଟର୍ନ ଆସି ସାରିଥିସନ୍ ନ, ଆଉ ଆମଟା ଡେରି ହେଇଯିସି ଯିବାର୍ ଲାଗି। ଆମେ ଯାଉଛୁ, ଇଟା ହେଉଛି ଆମର ଗାଁର ସ୍କୁଲ, ଆମର ଗାଁର ସ୍କୁଲ ପାଖକେ ଆମେ ପଳେଇ ଆସିଲୁ ନ। କୃଷ୍ଣା ଖାଲି ବେଲେ ବଦମାସି କରୁଥିସି, ଏଇଟା ହେଉଛି ସ୍କୁଲ, ଅଙ୍ଗନବାଡ଼ି ବି ନା ଅଛି। ଆଉ ଏଇଟା ଅଛି ବିର୍ଲା, ଆଦିତ୍ୟ ବିର୍ଲା, ଆମର ଗାଁ ପାଖେ ଅଛି ଆଦିତ୍ୟ ବିର୍ଲାର। ଆଦିତ୍ୟ ବିର୍ଲାର ବାଉଣ୍ଡ୍ରି ତରତରା ହିଁ ଆମେ ଯିସୁଁ, କେନ୍ତା ବଦମାସି କରୁଛି ଦେଖିପାରୁଥିବ, କେନେ ବି ପଲ୍ଟି ମାରି ଦେଉଥିସି, କେନେ ଯାଇକରି ବସି ଦେସି। ଆଉ ଏଇଟା ଆମର ଗାଁର ଆମ୍ବୁରେଇଆ, ଏଠି ମାନେ ରାସ୍ତାଟା ବି ଭଲ ଅଛି, ପିଚୁ ଅଛି, ଆଉ ବାଉଣ୍ଡ୍ରିର ସାଇଡ଼୍ ବି ଆଏ। ମର୍ଣ୍ଣିଂରୁ ହେତେ ଗାଡ଼ି ମଟର ବି ନାଇଁ ଯାଏ ଆସେ, ତ କିଛି ଛୁଆମାନଙ୍କେ ନେଇକରି ଯିବାର୍ ଲାଗି ବି ଡର ନେଇଥାଏ। ଏଇଟା ହେଉଛି ଆମର ଗାଁର ଷ୍ଟେସନ ଯିସନ୍, ରେଲୱେ ଷ୍ଟେସନ ଯିସନ୍ ରାସ୍ତା, ଆମେ ହେଦି ନାଇଁ ଯାଉ, ସାଇଡ଼୍ ଆଡ଼େ ଯିମୁ, ବାଉଣ୍ଡ୍ରି ତରା ତରା ଇଆଡ଼େ ଯିସୁଁ। ଏଇଟା ବେଦାନ୍ତର ସରି ବେଦାନ୍ତ ନାହିଁ, ବିର୍ଲାର ବାଉଣ୍ଡ୍ରି ତରାଏ। ଡେମା ପଚାଡ଼େ ନାନୀ କୃଷ୍ଣା ମୁଇଁ ଯାଉଛୁ, ଆଉ ଆମେ ଗଲେ ଡ୍ୟାନ୍ସ ବି କରସୁଁ। କୃଷ୍ଣା ବହୁତ ଡ୍ୟାନ୍ସ କରସି, ଆଉ ଗାନା ନାଇଁ ବଜାଲେ କଲି କରସି ଡ୍ୟାନ୍ସ କରବାର୍ ଲାଗି। ଆଉ ଖାଲି ଗାନା ବଜ, ଆଉ ମୁଇଁ ଡ୍ୟାନ୍ସ କରବି ବୋଲସି। ତୁ ନାଚି ଦେନ ପଛ ଗାନା ବଜେ ଥିବି। ଇତାର କଟିଂ ଦେଖିପାରୁଥିବେ କେତେ କଟିଂ କରସି, ଆଉ କେତେ କଟ୍ ମାରସି, ଯେ କେତେ ଷ୍ଟାଇଲ୍ ବି ମାରୁଥିସି, ଲେକିନ୍ ଭିଡ଼ିଓ ବନେନି, ତାହାକେ ବହୁତ ଲାଜ ଲାଗ୍ସି। ଦେଖ ହେ ଷ୍ଟାର୍ଟ ହେଇଗଲା, ରାସ୍ତା ସାରା ଏଇଟା ତାର କାମ ହେ, ସବୁନ ପଲ୍ଟି ମାରୁଥିବା ରାସ୍ତାରେ, ନହେଲେ ନାଚୁଥିବା। ଆଉ ଆମର ସରିଗଲା ମର୍ଣ୍ଣିଂ ୱାର୍କ, ଯେତେ ଦୂର ଯିବାର କଥା ପଲେଇଗଲୁ ନ, ଆଉ ଏଥିନି ଆମେ ରିଟର୍ନ ଆସୁଛୁଁ। ଦେଖୁନ୍ ଭିଡ଼ିଓ ବନ୍ଦ ହେଲା ବେଲେ କେନ୍ ସ୍ପିଡ଼ ଦେଉଥିସି, ବନ୍ଦ କର ବନ୍ଦ କର, ଭିଡ଼ିଓ ନାଇଁ ବନ ବୋଲି। ଆଉ ଯେତେ ଭିଡ଼ିଓ ବନାସୁଁ ସେ ଜାଣି ନାଇଁ ପାରେ କି ମୁଇଁ ଭିଡ଼ିଓ ବନଉଛେଁ ବୋଲି। ଏଇଟା ହେଉଛି ରିଅଲ ସିନ୍, କେତେ ସୁନ୍ଦର ଲାଗୁଛି ଦେଖ। ରାସ୍ତାରେ ଫେର୍ ବସି ଦେଇଛେ ସେ, ଆଉ ବି କେନ୍ କେନ୍ ବସିଥିବା ଯେ ଆଗକି ଚାଲ ଦେଖାବି, କେନ୍ ଗଛ ତଲେ କେନ୍ ରାସ୍ତାର ମଝିରେ ତାର ଜାଗା ହେ ବସି, ଦେଖ ରାସ୍ତାରେ ବହି ଦେଇଛେ। ଆଉ ଏଥିନି ଆମେ ଏଟାକେ ନେଇକରି ଘରକେ ଯିବି। ଆମର କୃଷ୍ଣାର ମସ୍ତି ଆଉ ମର୍ଣ୍ଣିଂ ୱାର୍କ କେନ୍ତା ଲାଗ୍ଲା ଯାଉଛି କମେଣ୍ଟରେ ବତାବି। ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍।